ପାର୍ଟିର ମୁଖ୍ୟ ଲକ୍ଷ୍ୟ କ'ଣ? ନମସ୍କାର ଭାଇ ଭଉଣୀମାନେ, ମୁଁ କରୁଣାକର ମୁର୍ମୁ, ଭାରତ ଆଦିବାସୀ ପାର୍ଟିର ପ୍ରଦେଶ ଅଧ୍ୟକ୍ଷ, ଓଡ଼ିଶା। ଆମ ପାର୍ଟିର ଲକ୍ଷ୍ୟ ହେଉଛି, ଆଦିବାସୀ ଭାଇ ଭଉଣୀମାନେ ବିକାଶର ବହୁତ ପଛରେ ରହିଛନ୍ତି। ତାଙ୍କର ଭାଷା, ତାଙ୍କର ଲିପି, ତାଙ୍କର ଜମି ହସ୍ତାନ୍ତର କରାଯାଉଛି, ତାଙ୍କୁ ଦବେଇ ଦିଆଯାଉଛି। ତାଙ୍କୁ ସେମାନେ ଆଉ ଆଗକୁ ବିକାଶ କରିପାରୁନାହାନ୍ତି। ସେମାନେ କେମିତି ବିକାଶ କରିପାରିବେ? ସେମାନେ ଜୀବନ ସାରା ଦାଦନ ଖଟୁଛନ୍ତି। ସେମାନେ କେମିତି ମାଲିକ ହେଇପାରିବେ? ତାଙ୍କର ଭାଷା, ଯେମିତି ସାନ୍ତାଳ ଭାଇମାନଙ୍କର ଅଲଚିକି ସ୍କ୍ରିପ୍ଟ ଅଛି, ହୋ ଭାଇମାନଙ୍କର ୱାରାଙ୍ଗଚିତି ଅଛି, ମୁଣ୍ଡାରୀ ଭାଇମାନଙ୍କର ମୁଣ୍ଡାରୀ ଲିପି ଅଛି, କୁଇ ଭାଷା ଅଛି, ସେମିତି ସେମାନେ ସେଇ ଭାଷା ଗୁଡ଼ିକ କେମିତି ଆଗକୁ ବିକାଶ ହେବ, ଯେମିତି ବିଲୁପ୍ତ ନ ହଉ, ସେଇଟା ଆଦିବାସୀ ପାର୍ଟିର ମୂଳ ଲକ୍ଷ୍ୟ। ଆଉ ଗୋଟେ, ଆପଣ ଏତେ ଗୁଡ଼ା ପାର୍ଟି ଅଛି, ଏଇ ପାର୍ଟିରେ ଆପଣଙ୍କୁ କିଛି ସହଯୋଗ ମିଳିବ କି ନାହିଁ, କିଛି ଭାବୁଛନ୍ତି ସେମିତି? ସହଯୋଗ କ'ଣ? ସହଯୋଗ ତ ଦରକାର ନାହିଁ। ଆଦିବାସୀମାନଙ୍କ ଏତେ ମାନେ ଦୟା ଅଛି, ଏତେ ଭଲ ପାଇବା ମିଳୁଛି, ସେଇଟା ସମୟ ହିଁ କହିବ କି କି ପ୍ରକାର ଆଦିବାସୀ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ନମସ୍କାର ଆଉ ଜୁହାର। ଭାରତ ଆଦିବାସୀ ପାର୍ଟିର ରାଜ୍ୟ ସମ୍ପାଦକ ହିସାବରେ ମୁଁ ବିକ୍ରମ ବିରୁଲି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ପାର୍ଟି ଅଫିସ ଆଜି ଉଦ୍ଘାଟନ ହେଲା, ସେଇ ଉପଲକ୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତେ ଭାରତ ବର୍ଷରେ ଆମେ ଗଣତାନ୍ତ୍ରିକ ଦେଶରେ କି ଆମେ ସମସ୍ତ ନିଜ ନିଜ ପାର୍ଟି ଅବଶ୍ୟ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି ଏଇ ମୁଁ ଜନ୍ମ ହେଲାଠୁ ଏବେ ପର୍ଯ୍ୟନ୍ତ କୌଣସି ପାର୍ଟି କହିନାହାନ୍ତି କି ଏଇ ପରିବେଶ କି ଆମର ଏନଭାରମେଣ୍ଟ ଉପରେ କିଛି ଗୋଟେ ସନ୍ଦେଶ ଦେବା ପାଇଁ। କିନ୍ତୁ ଏଇ ଭାରତ ଆଦିବାସୀ ପାର୍ଟି ଏତିକି କହିବା ପାଇଁ ଚାହୁଁଛି କି ଆମ ପରିବେଶକୁ, ଆମ ଗ୍ଲୋବାଲ ୱାର୍ମିଂରୁ, ଆମ ଆଗାମୀ ଦିନରେ ଯୋଉ ଆମର ପଲ୍ୟୁସନ ହଉଛି, ତାକୁ ବଞ୍ଚି ଇଏ ସୁରକ୍ଷା କରିବା ପାଇଁ ଯୋଉ ଆମ ଜଙ୍ଗଲ ଜମି କି ଆମର ହକ ଅଧିକାର, ଯେତିକି ଆଦିବାସୀ ମାନଙ୍କର ଯୋଉ ମୂଳ ଉଦ୍ଦେଶ୍ୟ ଅଛି, ଯୋଉ ମାଟି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କର ଯୋଉ ପ୍ରକୃତି ସହିତ ଯୋଡ଼ିକି ହେଇ ଅଛନ୍ତି, ତାକୁ ଆମେ ବଞ୍ଚେଇ ପାରିବାର ସେଇ ଲକ୍ଷ୍ୟ ନେଇକି ଆସିଛି। ଯାହା ବି ହଉ, ସେ ପରିବେଶକୁ ସୁରକ୍ଷା କଲେ ଆମ ପୃଥିବୀ ବଞ୍ଚିବ କି ଆମ ଦେଶ ବଞ୍ଚିବ, ଆମେ ବଞ୍ଚିବୁ, ମଣିଷ ଜୀବନ ବଞ୍ଚିବ କି ପ୍ରତ୍ୟେକ ସବୁ ଜୀବନ କି ସବୁ ପ୍ରାଣୀ ଜୀବନ ବଞ୍ଚିବ। ଯଦି ଆମ ପରିବେଶ ହିଁ ରହିବନି କି ଆମ ପ୍ରକୃତି ଯଦି ରହିବନି, ତ ଆମ ସବୁ ଉଡ଼ିଯିବ କି ସବୁ ଗ୍ଲୋବାଲ ୱାର୍ମିଂରେ ଆଗକୁ ସେଟା ଆଉ ବଞ୍ଚି ପାରିବନି। ତେଣୁକରି ତା ସହିତ ତ ରହିଲା, ଏହା ତ ସହିତ ଆମ ଆଦିବାସୀ ଭାଇମାନଙ୍କର ଯୋଉ ଲାଙ୍ଗୁଏଜ, ଯୋଉଟାକି ଆମେ ଭାଷା କହୁଛୁ, ଭାଷା କହୁଛୁ, ତା ସହିତ ପାରମ୍ପରିକ କି ଆମ କଲଚର ସବୁ ୟା ସହିତ ୟାର ଆହ୍ୱାନ କରିବ କି ୟାକୁ କେମିତି ଆମେ ବଞ୍ଚେଇ ପାରିବା। ସରକାରୀ ସ୍ତରରେ କି ସାମ୍ବିଧାନିକ ସ୍ତରରେ ୟାକୁ ମାନ୍ୟତା ମିଳିବ ଆଉ ସମସ୍ତ ବିଶ୍ୱ ସ୍ତରରେ ୟାର ନାମୀ ଆଉ ୟାର ସୁରକ୍ଷା ହବ ଆଉ ୟାର ସନ୍ଦେଶ ଯିବ। ଆଦିବାସୀ ମାନଙ୍କର ଭାଷା, ଲିପି, କଲଚର କି ପରିବେଶ ସବୁକୁ ନେଇକି ଆମେ ଆଗକୁ ବଞ୍ଚିବା ଆଉ ଆଗକୁ ନେଇକି ବଢିବା। ବହୁତ ବହୁତ ଧନ୍ୟବାଦ।